ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚିଛି କବି ଅନନ୍ତ ବିଦ୍ୟାପୀଠ ଭାକୁଡ଼ଠାରେ, ଯେଉଁ ବିଦ୍ୟାଳୟଟି ମାଣ୍ଡୁକା ପଞ୍ଚାୟତ, ବଡ଼ଚଣା ବ୍ଲକର ଅନ୍ତର୍ଗତ। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ବିଶେଷ କରି ଆଜିର ଦିନକୁ ଶିଶୁ ଦିବସ ଭାବେ ପରିଗଣିତ କରାହେଇଛି। ଯେହେତୁ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଆଦର କରୁଥିଲେ, ସ୍ନେହ କରୁଥିଲେ, ପ୍ରେମ କରୁଥିଲେ, ସେଥିପାଇଁ ତାଙ୍କରି ଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଏ ଏବଂ ତାଙ୍କୁ ଚାଚା ନେହେରୁ ବୋଲି ସମ୍ବୋଧନ କରି ଛାତ୍ରଛାତ୍ରୀମାନେ ଡାକନ୍ତି। ତେଣୁ ଏହି ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀ ବନ୍ଧୁମାନେ ଆଜି ଚାରା ରୋପଣ କରୁଛନ୍ତି। ଆମେ ଟିକେ ସେ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏକ ପବିତ୍ର ଦିନରେ ଆପଣ ଗଛ ଲଗାଉଛନ୍ତି, କାହିଁକି, କ'ଣ ପାଇଁ? ଏ ଉପରେ ପରିବେଶ ଉପରେ ପରିବେଶ ସୁନ୍ଦର ଦେଖାହେବ ତ, ବିଦ୍ୟାଳୟ ପରିବେଶ ଟିକେ ସୁନ୍ଦର ଦେଖାହେବ। ପିଲାମାନେ ଏଠୁ କିଛି ଶିଖିବେ ଏବଂ ପରବର୍ତ୍ତୀ ସମୟରେ ସିଏ ବି ଆଗକୁ ଯାଇକି ଅନ୍ୟାନ୍ୟ ସବୁ ପରିବେଶ ପାଇଁ କାମ କରିବେ। ଧନ୍ୟବାଦ। ଆମେ ଟିକେ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷକ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନମସ୍କାର ଜଣାଉଛୁ। ସାର୍, ଆଜି ଏଇ ଯେଉଁ ସୁନ୍ଦର ପଦକ୍ଷେପ ଗୋଟେ ନେଇଛନ୍ତି ଆଜିର ଦିନରେ, ଏଇ ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମ, ଆ ବିଷୟରେ କ'ଣ କହିବେ ଆପଣ? ଆଜି ହେଉଛି ଆମର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଯାହାଙ୍କୁ ଆମେ ଚାଚା ନେହେରୁ ବୋଲି କହୁଛେ, ତାଙ୍କର ଜନ୍ମଦିନରେ ପିଲାମାନଙ୍କୁ ସେ ଅତି ଭଲ ପାଉଥିଲେ। ତେଣୁ ବିଦ୍ୟାଳୟରେ ଆମେ ଗଛଟିଏ ଜୀବନଟିଏ ଏ କଥାକୁ ସାକାର କରିବା ପାଇଁ ଆଜି ଆମେ ଏଠି ଗଛ ଲଗାଉଛେ, ଯେଉଁଥିରେ କି ପରିବେଶର ନିଶ୍ଚିନ୍ତ ଭାବରେ ସୁନ୍ଦର ଦେଖାଯିବା ସହିତ ଆମେ ଏଇ ଯେଉଁ ପରିବେଶ ପ୍ରଦୂଷିତ ହେଉଛି, ସେଥିରୁ ଆମେ ପରିବେଶକୁ ରକ୍ଷା କରିପାରିବା। ତେଣୁ ପିଲାମାନଙ୍କୁ ମଧ୍ୟ ଆଗ୍ରହ ସୃଷ୍ଟି ହେବ ଯେ ନା, ଗଛ ଆମେ ସମସ୍ତେ ଗୋଟେ ଗୋଟେ ଲଗାଇବା। ଆଉ ପରବର୍ତ୍ତୀ ସମୟରେ ପୁଣି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ଯାହା ହେଉ, ଆଜି ଆମ ପାଖରେ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ଆସି ପହଞ୍ଚିଛି ଏବଂ ଏ କାର୍ଯ୍ୟରେ ସହଯୋଗ କରିଛି, ଏଥିପାଇଁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ତାଙ୍କର ଏଇ ଯେଉଁ ସାଧୁ ଉଦ୍ୟମ ପାଇଁ ନିଶ୍ଚିନ୍ତ ଭାବରେ ତାଙ୍କୁ ତାଙ୍କର ଏ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛୁ। ସାର୍, ଏଇ ଗଛ ଯାହା ଲାଗିଲା ଆଜି, ତାର ଯତ୍ନ ନେବେ ନା ଖାଲି ସାର୍ ଆଜି ଏମିତି ଲାଗୁଛି ସାର୍? ନାଇଁ, ଗଛକୁ ଯାହା ଆମେ ଆଜି ଲଗେଇଛୁ, ନିଶ୍ଚିନ୍ତ ତାର ଆଗ ଗେଟ୍ଟି ଆମେ ଆଗ ତିଆରି କରିଛୁ ଏବଂ ତାର ପାଣିର ବ୍ୟବସ୍ଥା କରିଛୁ ଏବଂ କେଉଁ ଜାଗାରେ କ'ଣ ଲାଗିବ ତାକୁ ମଧ୍ୟ ସ୍ଥିରୀକୃତ କରିଛୁ ଏବଂ ସବୁ ପିଲାଙ୍କୁ ଗୋଟିଏ ଗୋଟିଏ ଗଛର ଦାୟିତ୍ୱ ଦିଆଯିବ। ଆଉ ପରବର୍ତ୍ତୀ ସମୟରେ ସେମାନେ ତାର ଦାୟିତ୍ୱ ନେବେ ଏବଂ ବିଦ୍ୟାଳୟର କାର୍ଯ୍ୟକ୍ରମ ସରିଲେ ଆମର ଯେଉଁ ଯତ୍ନୀ କର୍ମଚାରୀ ଅଛନ୍ତି, ସାର୍ମାନେ ଅଛନ୍ତି, ସମସ୍ତେ ଦାୟିତ୍ୱ ନେବେ। ଧନ୍ୟବାଦ ସାର୍। ସାର୍, ଆଜି ଆପଣଙ୍କ ଅନୁଷ୍ଠାନ ତରଫରୁ କେତେ ଗଛ ଲାଗୁଛି? ଆଜି ତ ଏଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଛ ଲାଗୁଛି। ଆଉ ଏ ଅନୁଷ୍ଠାନ ଆପଣ ଯେତେ ସବୁ ଗଛ ଲଗାଉଛନ୍ତି, ଆକ୍ଚୁଆଲି ସେ ଗଛ ଯତ୍ନ ନେଉଛନ୍ତି, ତାର ବଢ଼ୁଛନ୍ତି ନା ଏମିତି ଖାଲି ଲଗେଇ ଚାଲିଛନ୍ତି? ନା, ନିଶ୍ଚିନ୍ତ ତାର କିଛି ଯତ୍ନ ନେଉଛୁ ଏବଂ ଯେଉଁଠାରେ ଗଛ ଲାଗୁଛି ସେଠିକାର ମାନେ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଗଛ ଗୁଡ଼ିକ ବଞ୍ଚାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।